ରାଜ୍ୟରେ ବିଜେଡି ସର୍ବବୃହତ୍ ଦଳ, ହଜାର ହଜାର ନେତା ଓ କର୍ମୀ। ଇଲେକ୍ସନରେ ସମସ୍ତଙ୍କୁ ଟିକେଟ୍ ଦେବା କି ରାଜ୍ୟସଭାକୁ ପଠାଇବା ସମ୍ଭବ ନୁହେଁ। ଦଳରେ ବିଦ୍ରୋହ ହେବା ନିଶ୍ଚିତ। ବିଦ୍ରୋହୀ ନେତା ଦଳ ଛାଡ଼ି ଅନ୍ୟ ଦଳକୁ ଡେଇଁବେ ନା ନବୀନ ବାବୁ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବେ। ସେହିପରି ବିଧାନ ପରିଷଦ କ'ଣ? ଇଲେକ୍ସନ ପାଖେଇ ଆସିଲେ ବିଧାନ ପରିଷଦକୁ ନେଇ ବେଶ୍ ରାଜନୀତି ତର୍କ ବିତର୍କ ଆଉ ଆଲୋଚନା ହୁଏ ଓଡ଼ିଶାରେ। ତେବେ ଓଡ଼ିଶାକୁ କାହିଁକି ଦରକାର ବିଧାନ ପରିଷଦ? ଓଡ଼ିଶାରେ ବିଧାନ ପରିଷଦ ହେଲେ ରାଜ୍ୟର କ୍ଷତି ହେବ ନା ଲାଭ ହେବ? ଶାସକ ଦଳ ବିଧାନ ପରିଷଦ ଚାହୁଁଥିବା ବେଳେ କାହିଁକି ବିରୋଧୀ ଏହି ପ୍ରସ୍ତାବକୁ ବିରୋଧ କରୁଛନ୍ତି? ଆସନ୍ତୁ ଏସବୁ ବିଷୟରେ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଅଛି, ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ପ୍ରଥମେ ଜାଣିବା ବିଧାନ ପରିଷଦ କ'ଣ? ଭାରତ ଏକ ଗଣତାନ୍ତ୍ରିକ ଦେଶ। ଭାରତର ସମ୍ବିଧାନ ଅନୁସାରେ ଦୁଇଟି ସଦନ ହୋଇପାରିବ। ଯେମିତି କେନ୍ଦ୍ରରେ ଲୋକସଭା ଓ ରାଜ୍ୟସଭା, ଠିକ୍ ସେହିପରି ସମ୍ବିଧାନର ଧାରା 169 ଅନୁସାରେ ରାଜ୍ୟମାନଙ୍କରେ ବି ବିଧାନସଭା ଓ ବିଧାନ ପରିଷଦ ହୋଇପାରିବ। କେନ୍ଦ୍ରରେ ରାଜ୍ୟସଭାର କାମ ଯେମିତି ବିଲ୍ ପାସ୍ କରିବା, ରାଜ୍ୟରେ ବିଧାନ ପରିଷଦର କାମ ଠିକ୍ ସେୟା। ରାଜ୍ୟରେ ବିଧାନ ପରିଷଦ ଅପେକ୍ଷା ବିଧାନସଭା ଅଧିକ ଗୁରୁତ୍ୱପୂର୍ଣ୍ଣ। ବିଧାନ ପରିଷଦର ମୁଖ୍ୟ କାମ ହେଲା ଆଇନ ତିଆରି କରିବା, ପବ୍ଲିକ୍ ଏକ୍ସପେଣ୍ଡିଚରକୁ ଆପ୍ରୁଭ୍ କରିବା ଓ ସରକାରଙ୍କ କାମକୁ ମନିଟର କରିବା। ତା ସହ ବିଧାନସଭାର ଅଧିବେଶନ ବନ୍ଦ ଥିବା ସମୟରେ ବିଧାନ ପରିଷଦ ବିଲ୍ ଉପରେ ଆଲୋଚନା କରିପାରିବ। ବିଧାନସଭାରେ ଯଦି କୌଣସି ବିଲ୍ ତରବରିଆ ଭାବେ ପାରିତ ହୋଇଯାଇଥିବ, ବିଧାନ ପରିଷଦରେ ତାକୁ ତର୍ଜମା କରି ପୁନର୍ବାର ବିଚାର ପାଇଁ ପରାମର୍ଶ ଦେଇପାରିବ। ବିଧାନସଭାର ସଦସ୍ୟମାନଙ୍କୁ MLA କୁହାଯାଉଥିବା ବେଳେ ବିଧାନ ପରିଷଦର ସଦସ୍ୟମାନଙ୍କୁ MLC ବା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ କାଉନସିଲ୍ ବୋଲି କୁହାଯାଏ। ଏହାର ସର୍ବନିମ୍ନ ବୟସ ସୀମା 30 ଥିବା ବେଳେ କାର୍ଯ୍ୟକାଳ 6 ବର୍ଷ। ଏହାର ସରକାର ଭାଙ୍ଗିବା କି ଗଢ଼ିବାର ଶକ୍ତି ନଥାଏ। କୌଣସି ରାଜ୍ୟର ବିଧାନସଭାର 1/3ରୁ ଅଧିକ ସଦସ୍ୟ ବିଧାନ ପରିଷଦରେ ରହିପାରିବେ ନାହିଁ। ଭାରତର କେବଳ ଉତ୍ତରପ୍ରଦେଶ, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର ଓ କର୍ଣ୍ଣାଟକ ଏହି 6ଟି ରାଜ୍ୟରେ ବିଧାନ ପରିଷଦ ଅଛି। ଆଉ କିଛି ରାଜ୍ୟ ମେମ୍ବରମାନଙ୍କ ସାଲେରୀ, ପେନ୍ସନ୍, ଅନ୍ୟାନ୍ୟ ଭତ୍ତା ଏବଂ ଅତ୍ୟଧିକ ଖର୍ଚ୍ଚ କାରଣରୁ ଏହାକୁ ବନ୍ଦ କରିଦେଇଛନ୍ତି। ଓଡ଼ିଶାରେ ବିଧାନ ପରିଷଦ ଗଢ଼ିବା ପ୍ରକ୍ରିୟା 2015 ମସିହାରୁ ଆରମ୍ଭ ହୋଇଥିଲା। ସରକାର ଗୋଟିଏ କମିଟି ଗଠନ କରି ଅନ୍ୟ ରାଜ୍ୟର ବିଧାନ ପରିଷଦ ବୁଲି ଷ୍ଟଡି କରି 3 ବର୍ଷ ଭିତରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବା ପାଇଁ କହିଥିଲେ। ଠିକ୍ ତାର 3 ବର୍ଷ ପରେ ଅର୍ଥାତ୍ 2018 ମସିହାରେ କମିଟି ବିହାର, ତେଲେଙ୍ଗାନା, ମହାରାଷ୍ଟ୍ର, କର୍ଣ୍ଣାଟକ ଭିଜିଟ୍ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଥିଲେ ଯେ ଓଡ଼ିଶାରେ ବି ବିଧାନ ପରିଷଦ ହେବା ଦରକାର। ସେହି ବର୍ଷ ସେପ୍ଟେମ୍ବର 6ରେ ରାଜ୍ୟ କ୍ୟାବିନେଟ୍ରେ ବିଲ୍ ପାରିତ ହେଲା ପରେ ସଂସଦର ଅନୁମୋଦନ ପାଇଁ କେନ୍ଦ୍ରକୁ ପଠାଇଥିଲେ ରାଜ୍ୟ ସରକାର। ଏହି ପ୍ରସଙ୍ଗ 2019 ନିର୍ବାଚନ ପୂର୍ବରୁ ବି ଉଠିଥିଲା। ଆଉ ଏବେ ବି ଏହି ପ୍ରସଙ୍ଗକୁ ନେଇ ବେଶ୍ ତର୍କ ବିତର୍କ ଲାଗି ରହିଛି। ରାଜ୍ୟ ସରକାର ଚାହୁଁଛନ୍ତି ରାଜ୍ୟରେ ତେଲେଙ୍ଗାନା ଢାଞ୍ଚାରେ ବିଧାନ ପରିଷଦ ହେଉ, ଯେଉଁଥିରେ ନିୟମ ଅନୁସାରେ 49 ମେମ୍ବର ରହିବେ ଆଉ 35 କୋଟି ଟଙ୍କା ଖର୍ଚ୍ଚ ହେବ। ବିଧାନସଭାରୁ କିଛି ମେମ୍ବର, ମ୍ୟୁନିସିପାଲିଟି, ଜିଲ୍ଲା ବୋର୍ଡ଼, ସ୍ଥାନୀୟ ପ୍ରଶାସନରୁ କିଛି ମେମ୍ବର, ଗ୍ରାଜୁଏଟ୍ମାନଙ୍କ ମଧ୍ୟରୁ କିଛି ମେମ୍ବର, ଟିଚରମାନଙ୍କ ମଧ୍ୟରୁ କିଛି ମେମ୍ବର ଓ ରାଜ୍ୟପାଳ କିଛି ମେମ୍ବରଙ୍କୁ ମନୋନୀତ କରିବେ। ବିଭିନ୍ନ ବର୍ଗର ଲୋକ ବିଧାନ ପରିଷଦର ସଦସ୍ୟ ଭାବେ ମନୋନୀତ ହେବେ। ନନ୍ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ କିଛି ମେମ୍ବର ଆସିବେ, ଯାହାକି ସେହି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଆଇନ ତିଆରି କରିବାରେ ବେଶ୍ ସହାୟକ ହେବ ଓ ସାଧାରଣ ଲୋକଙ୍କ ଉନ୍ନତି ପାଇଁ ବେଶ୍ ସହାୟକ ହେବ। କିନ୍ତୁ ବିରୋଧୀଙ୍କ କହିବା ଅନୁସାରେ ରାଜ୍ୟରେ ବିଧାନ ପରିଷଦର ଆବଶ୍ୟକତା କିଛି ନାହିଁ। ରାଜ୍ୟକୁ କେବଳ ବିଧାନସଭା ହିଁ ଯଥେଷ୍ଟ। ବିଧାନ ପରିଷଦ ହେବା ଦ୍ୱାରା ଏହା କେବଳ ଅଧିକ ଖର୍ଚ୍ଚାନ୍ତ ହେବ ଆଉ ବିଜେଡି ନେତାଙ୍କ ଥଇଥାନ କେନ୍ଦ୍ର ହେବ। ଆଉ କେବଳ ବିଜେଡି ନେତାଙ୍କ ଲାଭ ହେବ। ବରଂ ସେହି ଟଙ୍କାରେ ଗରିବଙ୍କ ଉନ୍ନତି ପାଇଁ କାର୍ଯ୍ୟ ହେବା ଦରକାର। ରାଜ୍ୟ ସରକାର କେବଳ ଇଲେକ୍ସନ ପୂର୍ବରୁ ଏହି ପ୍ରସଙ୍ଗ ଉଠାଇ ବିଦ୍ରୋହୀ କର୍ମୀଙ୍କୁ ସାନ୍ତ୍ୱନା ଦିଅନ୍ତି ଓ ଇଲେକ୍ସନ ପରେ ଏହାକୁ ଭୁଲିଯାଆନ୍ତି। ଏବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ ସମ୍ପର୍କ ନିବିଡ଼ ଆଉ ବେଶ୍ ସହଯୋଗୀ ଅଛି।
ଆଗକୁ ସାଧାରଣ ନିର୍ବାଚନ, କେନ୍ଦ୍ରକୁ ସଂଖ୍ୟାଗରିଷ୍ଠତା ପାଇଁ ରାଜ୍ୟ ସରକାରଙ୍କ ସମର୍ଥନ ଦରକାର। ତେବେ ଦେଖିବାକୁ ବାକି ରହିଲା କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଦାବିକୁ ଅନୁମୋଦନ କରୁଛନ୍ତି କି ନାହିଁ, ଆଉ ଓଡ଼ିଶାରେ ବିଧାନ ପରିଷଦ ହେଉଛି କି ନାହିଁ। ଆପଣ କମେଣ୍ଟ ବକ୍ସରେ ନିଜର ଓପିନିଅନ୍ ଦିଅନ୍ତୁ କି ଓଡ଼ିଶାରେ ବିଧାନ ପରିଷଦ ହେବା ଉଚିତ କି ଅନୁଚିତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।